ଅପୂରଣୀୟ କ୍ଷତି ରାଜ୍ୟବାସୀଙ୍କ ପାଇଁ ହେଲା। ଆମ ଦଳ ପାଇଁ ବିଜୁ ଜନତା ଦଳ ପାଇଁ ଆଜି ଆମ ଦଳ ଜଣେ ବରିଷ୍ଠ ଭଲ ଦୃଢ଼ ନେତୃତ୍ୱଙ୍କୁ ହରାଇଛି। ତିନି ଦିନ ତଳେ କେୟାର ହସ୍ପିଟାଲ ଯାଇଥିଲି, ଦେହ ଖବର ଶୁଣି ଗୁରୁତର ଥିଲି, ଦେଖିକି ଆସିଥିଲି, ଆଜି ସେ ନାହାନ୍ତି। ଆଉ ବିଧାନସଭାରେ ଯେତିକି ସୁଧାର ଆଣିଥିଲେ, ଆଉ ଯଦି ବିଧାନସଭା ଶୃଙ୍ଖଳିତ ହୋଇ ଚାଲିଥିବ, ଜଣେ ଆଡ଼ଭାଇଜର କମିଟିର ମେମ୍ବର୍ସ ଭାବରେ ବିଧାନସଭାର ଅନୁଭବ କରିଛି। ତାଙ୍କର ଦୃଢ଼ ନେତୃତ୍ୱ, ତାଙ୍କର ଲ ଯେଉଁ ଆଇନ ଉପରେ ଯେତିକି ଦକ୍ଷତା, ଆଜି ବିଧାନସଭାରେ ଯେତିକି ସୁଧାର ଆଣିଛନ୍ତି ସବୁ ବିଧାୟକମାନେ ଅନୁଭବ କରୁଥିବେ। ଏ ଅବଦାନ ସ୍ୱର୍ଗତ ମହେଶ୍ୱର ମହାନ୍ତି ଆଉ ବ୍ୟକ୍ତିଗତ ଭାବେ ମୋତେ ବହୁତ ଭଲ ପାଆନ୍ତି। ଲ ମିନିଷ୍ଟର ଥିଲାବେଳେ ବିଧାନସଭାରେ ଥରେ ଚିତ୍କାର କରୁଥିଲି, ପ୍ରଭାତ ତୁମେ କାହିଁକି ଚିତ୍କାର କରୁଛ ତେ ଝିଅ, ଚିତ୍କାର ଶୁଣି କହିଥିଲେ ଅନ୍ୟାୟ ବିରୁଦ୍ଧରେ ମୋର ମଧ୍ୟ ଲଢ଼େଇ ଜାରି ରହେ। ସେ ମୋର ପ୍ରତ୍ୟେକଟି କାଗଜପତ୍ରକୁ ଥରେ ଲ ମିନିଷ୍ଟର ଥିଲାବେଳେ ଡାକି ଦେଖିଛନ୍ତି, ଦେଖି କହିଛନ୍ତି। ଦେଖିଲା ପରେ ଲ ମିନିଷ୍ଟର ଯେହେତୁ ଥିଲେ, କହିଲେ ପ୍ରଭାତ ତୁମେ ଲଢ଼େଇରେ ଆଗରେ ରହିବ, ଲଢ଼େଇ ଜାରି ରଖ, ଏ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ। ଆଉ ମୁଁ ଆଜି ଭାବୁଛି ସେ ଲଢ଼େଇରେ ଆଜି ବି ରହିଛି, ତାଙ୍କ କଥା ଆଜି ବି ରଖିଛି, ସେ ଆଜି ନାହାନ୍ତି। କହିଥିଲେ ସାଙ୍ଗରେ ପ୍ରଭାତ ସବୁବେଳେ ଥିବି, ଆଜି ସେ ନାହାନ୍ତି। ତାଙ୍କର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ପ୍ରଭୁ ଜଗନ୍ନାଥ ତାଙ୍କୁ ପରିବାରକୁ ସହାୟ ହୁଅନ୍ତୁ। 1990 ମସିହାରୁ ନଳିନୀ ମହାନ୍ତି ଆଜି ସ୍ୱର୍ଗତ ନାହାନ୍ତି, ତାଙ୍କୁ ଏହି କ୍ୱାର୍ଟରରେ ମୋର ପ୍ରଥମ ପରିଚୟ ହୋଇଥିଲା ନଳିନୀ ମହାନ୍ତିଙ୍କ କ୍ୱାର୍ଟରରୁ। ସେମାନେ ଭଲ ଦୃଢ଼ ଏବଂ ଆଇନ ଉପରେ ଦକ୍ଷତା, ନେତୃତ୍ୱ ଉପରେ ଦକ୍ଷତା, ଲଗାତାର 5 ଥର ବିଧାନସଭାକୁ ଆସିବା କ୍ଷମତା କ୍ରମେ ଜନସାଧାରଣ ସେତିକି ଭଲ ନ ପାଇଲେ ଜଣେ 5ମ ଥର ବିଧାନସଭାକୁ ଆସିବା କଷ୍ଟ। ତେଣୁ ଏଣେ ଭଲ ବ୍ୟକ୍ତିତ୍ୱ ଭଲ ମିଳିଛି। ବିଜୁ ଜନତା ଦଳ ଆଜି ପର୍ଯ୍ୟନ୍ତ ସରକାରରେ ରହିଛି, ମୋତେ କଥା ପଚାରିବା ପୂର୍ବରୁ ଭାବୁଛି ପ୍ରତ୍ୟେକଟି ମଣିଷ ଓଡ଼ିଶା ରାଜ୍ୟର ଜାଣିଥିବେ, ନବୀନ ପଟ୍ଟନାୟକ କୌଣସି କଥାରେ ଇଣ୍ଟରଫରେନ୍ସ ନାହିଁ, ଆଇନ ତା ବାଟରେ ଯାଉ, ସେ କଥାକୁ ଆଜି ପର୍ଯ୍ୟନ୍ତ ରଖିଛନ୍ତି ବୋଲି କୌଣସିଥିରେ ହସ୍ତକ୍ଷେପ ନାହିଁ। ସରକାର ଉପରେ ସରକାର 5ମ ଥର ଆସିସାରିଲେଣି, ମୁଖ୍ୟମନ୍ତ୍ରୀ ହେଲେଣି, 6ଥର ଓଡ଼ିଶାବାସୀ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବେ, କେବଳ ଏଇ ଗୁଣ ପାଇଁ ଯେଉଁଥିରେ ମାନେ ଯାହା ନ୍ୟାୟ, ଯାହା ନୀତି, ଯାହା ଆଇନ ସେତିକି କରିଛନ୍ତି ବୋଲି ଲଗାତାର ଭାବେ ଓଡ଼ିଶାର ଜନସାଧାରଣ ତାଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରେ ବସିଛନ୍ତି। କିନ୍ତୁ ଆପଣ ଜଣେ ବିଧାୟକ କହୁଛନ୍ତି ଯେ ପୋଲିସ ଅଛନ୍ତି, ସରକାର ବିଚାର ବିମର୍ଶ ସରକାର ବିଚାର ବିମର୍ଶ କରି ଯାହା ଉଚିତ ଜନସାଧାରଣଙ୍କ ପାଇଁ ହେବ ତାହା ନିଶ୍ଚୟ କରୁଛନ୍ତି ଏବଂ କରିବେ ବୋଲି ମୋର ମଧ୍ୟ ପୂର୍ବତନ ବିଧାୟକ ଭାବରେ ଦୃଢ଼। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।